ମଇଁଷି କେତେ ଅଛନ୍ତି? ଆମର 60-70 ଅଛି। ଲୋକ ମଇଁଷି ଭାଇନା ଯଦି ମିଶିବୁ ହେଲେ ଆଜି ଏଇଠି ଖନ୍ଦା ଲଗେଇଲେ ଏକଲା ଏକା ବୁଲୁଛନ୍ତି? ଦେଖୁଛ ଗୋଲା ଯାକ ଯୋଉ ରହିଛନ୍ତି ଗୋଲା ଗୌଡ଼ା ତାଙ୍କର ଦେହରେ କେବେ ତାଙ୍କୁ ରୋଗ ବ୍ୟାଧି କିଛି ନାହିଁ। ବିନା ପଲାରି ବିନା ଛତାରେ ଆମର କାମ। ସେଇଠୁ ସେ ପିଲା ହେଇକିରି ସେ ଆଇକିରି ଏଇଠି ରାନ୍ଧିକିରି ତାଙ୍କେ 5-6 ଲୋକ ଆସିବେ। 5-6 ଲୋକ ଭିତରେ ସେ ଆଇକିରି ରୋଷେଇ ଖାଇବନି ହୋଟେଲ ଖାଦ୍ୟ ତମେ ଖାଇପାରିବନି। ହବ ମାନେ କୋଉ ଡକ୍ଟର ଚିହ୍ନି ପାରିବନି। ଏକା ଏକା ବନଉନାହାନ୍ତି ସବୁ ଜିନିଷ ନଳକୂପ ନା ଲୋକେ 5-6 ଲୋକ ଆସିବେ। 5-6 ଲୋକ ଭିତରେ ଯାଇକି ରୋଷେଇବାସ କରିକି ସେ ରଖିଥାଉ। ସିଆଡ଼ୁ ଆଇଲୁନି ଇଆଡ଼େ ସେ ଗାଁ ମକୁନ୍ଦପୁର ରାତି ରହିଛନ୍ତି ଶାନ୍ତି ଲାଗିଲା ସେପଟେ ପ୍ରବଳ ହରିଣ ଅଛନ୍ତି। ପ୍ରବଳିଆ ପୁରା ଅଛନ୍ତି। ମାରୁନାହାନ୍ତି ନାଇଁ ଏ ଯୋଉ ସେ ଗାଁଟା